ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଖୁଟଗା ପଞ୍ଚାୟତର ବନ୍ଧବେନା ଗ୍ରାମ। ଏହି ଗ୍ରାମରେ ନିବାସ କରନ୍ତି ବୋଇତ ପ୍ରଧାନ ଏବଂ ଅନ୍ୟ ମାଆମାନେ। କିନ୍ତୁ ଏଇ କିଛି ଦିନ ତଳେ ସାମାନ୍ୟ ଶିବ ମନ୍ଦିରରେ ପଶି ପୂଜା କରିବା ଦ୍ୱାରା ତାଙ୍କୁ ବହୁତ କଟୁ ଭାଷାର ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାକୁ ନ୍ୟାୟ ମାଗିବାକୁ ଗଲେ ସେ ହିଁ ତାଙ୍କ ପ୍ରତି ଅନ୍ୟାୟ କରିଛି। କୌଣସି ନାରୀ ମନର ସାବଧାନ ଯେତେ ଆପତ୍ତି କରିଥିନୁ, ଆମର ଭୁଲ ଭଟକ ଯାହା ଆମେ ଆଇସିକି ବି ଜଣାଇଥିନୁ ଆଉ ଦରଖାସ୍ତ ବି ଦେଇଥିନୁ, ଆମର ଦରଖାସ୍ତ ମାଧ୍ୟମରେ କୌଣସି ସେମାନେ ବିଚାର କରିପାରିଲେ ନାହିଁ। ଆଉ ନାରୀମାନଙ୍କୁ ଆହୁରି କଟୁ ଭାଷାରେ ସେମାନେ କହିଲେ ଯେ ନାରୀମାନଙ୍କର ଏଠି କୌଣସି ଶକ୍ତି ନାହିଁ, କୌଣସି ପୁରାଣ ଶାସ୍ତ୍ରରେ ନାହିଁ ବୋଲି ସମାଧି ପେପରବାଲା ବି କହିଲେ। ନାରୀମାନେ ଏଠି ପଶିପାରିବ ନାହିଁ, ପୁରୁଷମାନେ ପୂଜା କରିବେ, ନାରୀମାନେ ବାହାରେ ରହିକରି ଦର୍ଶନ କରିବେ ବୋଇଲେ। ଆଉ ଆମର ଆପ୍ଲିକେସନ୍ ବି ଦେଲୁ ଯେ ଆମର ଆପ୍ଲିକେସନ୍କୁ ପଢ଼ିକିରି ବି ଆମର ICI ଗାଁ କୌଣସି ବିଚାର କରି ନାଇଁପାରିଲେ। ଆଜି ଯେନ୍ କମିଟି ଗଢ଼ା ହେଲା, କମିଟିରେ ନାରୀମାନେ ରହିଲେ? ନାଇଁ, ନାରୀମାନେ ନାହିଁ, ଆମର ICI ଗାଁ କହିଲେ ଯେ ଏଠି ନାରୀ ରହିପାରିବେ ନାହିଁ ବୋଲି। ଝିଅମାନଙ୍କୁ ମନ୍ଦିର ପଶ୍ବା ଲାଗି, ଝିଅ ବୋହୁ ସମସ୍ତଙ୍କୁ ମନ୍ଦିର ପଶ୍ବା ଲାଗି ବି ମନା କରାହେଇଛି, ଶାସ୍ତ୍ରରେ ନାହିଁ ବୋଲି ଗୌତମ ବାରିକ କହିଲା। ଗୌତମ ବାରିକ କିଏ? ସେ ସମ୍ବାଦିକଟା। ଆଇସି କ'ଣ କହିଲେ? ଆଇସି ତ ଝିଅ, ତୁମେ ଝିଅମାନେ ବେଶୀ ଉଦ୍ଧତ ହେଇଯାଉଛ, ଆଉ ଏଠି ବାହାରେ ଘରେ ତୁମେ କରିପାରିବ, ବାହାରେ ଆଉ ଏପରି କହିପାରିବ ନାହିଁ ବୋଲି କହିଲେ। ଆଉ ଆଜିକା ଏଇ ସମାଜରେ ନାରୀକୁ ଯଦି ଜଣେ ଦାୟିତ୍ୱବାନ ପୋଲିସ କର୍ମଚାରୀ ଏପରି କହିପାରନ୍ତି, ତ ନାରୀକୁ ସୁରକ୍ଷା ଦେବ କିଏ? ତେଣୁ ସମସ୍ତଙ୍କୁ ଅନୁରୋଧ କରେ ଯେ ଆପଣମାନେ ମହିଳା କମିଶନର ଭୁବନେଶ୍ୱରଙ୍କୁ 06742573850କୁ ଫୋନ୍ କରି ଏ ବିଷୟରେ ଜଣାନ୍ତୁ ଏବଂ ନାରୀକୁ ସୁରକ୍ଷା ପ୍ରଦାନ କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।